ନମସ୍କାର ସାଙ୍ଗମାନେ, ଯଦି ଆପଣ ଆନ୍ଧ୍ରା ବିଏଡ୍ କରୁଛନ୍ତି ଏବଂ ଆଡ଼ମିସନ୍ କରିନେଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଯାଏଁ ଏ ଭିଡ଼ିଓକୁ ଦେଖନ୍ତୁ। ସାଙ୍ଗମାନେ, ଆପଣ ଆଡ଼ମିସନ୍ କରିଛନ୍ତି ସତ, କିନ୍ତୁ ଆପଣ ଜାଣିଛନ୍ତି କି ଆପଣ ଯେଉଁ ଏଜେଣ୍ଟ ଧରିଛନ୍ତି? ପ୍ରକୃତରେ କହିବାକୁ ଗଲେ ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ଏଜେଣ୍ଟର ଆଶ୍ରା ନେବାକୁ ପଡ଼ିଥାଏ। ଯେମିତିକି ମୁଁ ମଧ୍ୟ ପ୍ରଥମ ସେମିଷ୍ଟାର ଦେବାକୁ ଯିବି ଏବଂ ଏଜେଣ୍ଟର ଆଶ୍ରା ନେବାକୁ ପଡ଼ିଛି। ସାଙ୍ଗମାନେ, ଆପଣଙ୍କୁ କେତେକ ମୋ ସାଙ୍ଗ, ମୋ କଥା କହୁଛି, ମୋ ସାଙ୍ଗ ଜଣେ କହିଥିଲେ କି ତାଙ୍କର ଗୋଟିଏ ରିଲେଟିଭ ଅଛନ୍ତି, ଯିଏକି ଭାଇସ୍ ପ୍ରିନ୍ସିପାଲ ଅଛନ୍ତି ଗୋଟିଏ କଲେଜର ଏବଂ ସେ ଡାଇରେକ୍ଟଲି ଆଡ଼ମିସନ୍ କରେଇଦେବେ ସତ, କିନ୍ତୁ ସାଙ୍ଗମାନେ କମ୍ ଦାମ ମଧ୍ୟ ନେବେ। କିନ୍ତୁ ସାଙ୍ଗମାନେ, ଆମେ ଓଡ଼ିଶାର ଲୋକଙ୍କୁ ତ ବିଶ୍ୱାସ କରିପାରୁନାହିଁ ଏବଂ ଯେଉଁ ଆନ୍ଧ୍ରପ୍ରଦେଶର ଜଣେ ବ୍ୟକ୍ତିକୁ କିପରି, ଯେଉଁ ଲୋକ କି ଆମର ଭାଷାକୁ ବୁଝୁନଥିବ, ସେହି ଲୋକକୁ କିଭଳି ଆମେ ବିଶ୍ୱାସ କରିକି 80-90 ହଜାର ଟଙ୍କା ପର୍ଯ୍ୟନ୍ତ ଦେଇଦେବା, ଯାହାକି କୋର୍ସ ଫିସ୍ ରହୁଛି? ଏବଂ ସାଙ୍ଗମାନେ, ଆମର ଯେଉଁ ଓଡ଼ିଶାରେ ଏଜେଣ୍ଟ ଗୁଡ଼ିକ ନେଉଛନ୍ତି 10-20 ହଜାର କିମ୍ବା 30-40 ହଜାର ମଧ୍ୟ ଅଧିକ ଟଙ୍କା ନେଉଛନ୍ତି ଆଡ଼ମିସନ୍ କୋର୍ସ ଫିସ୍ ବାହାରେ, ତାହା ଅଧିକା ମୋତେ ଏମିତି ଲାଗୁଛି। ସାଙ୍ଗମାନେ, ଏତିକି ଦେଇଦେବା, କିନ୍ତୁ ଏଜେଣ୍ଟକୁ କିପରି ଚିହ୍ନିବା କି ସିଏ ପ୍ରକୃତରେ ସଚ୍ଚୋଟ ଏଜେଣ୍ଟ ବୋଲିକି? ସାଙ୍ଗମାନେ, ବିଭିନ୍ନ ନ୍ୟୁଜରେ ଦେଖୁଥିବେ କି କିପରି ଫ୍ରଡ୍ ଚାଲିଛି ଏବଂ ହଜାର ହଜାର ଟଙ୍କା ଅନେକ ଛାତ୍ରମାନଙ୍କୁ ନେଇକି ଲୁଟ୍ କରିକି ସେମାନେ ଉଭା ହୋଇଯାଉଛନ୍ତି। କେତେକ ପିଲାମାନେ ଏକ୍ଜାମ ଦେବାକୁ ଯାଉଛନ୍ତି। ଆମ ଗାଁର ଜଣେ ଆଡ଼ମିସନ୍ ଦେବାକୁ ଯାଇଥିଲେ, କିନ୍ତୁ ସେମାନେ ଟ୍ରେନ୍ ଷ୍ଟେସନରୁ ଫେରି ଆସିଥିଲେ। ସାଙ୍ଗମାନେ, ଏମିତି ଆପଣଙ୍କ ସହିତ ମଧ୍ୟ ହୋଇଥାଇପାରେ। ସାଙ୍ଗମାନେ, ପ୍ରଥମେ ଯଦି ଆଡ଼ମିସନ୍ କରୁଛନ୍ତି, ଯେଉଁ ଏଜେଣ୍ଟକୁ ଆଶ୍ରା କରୁଛନ୍ତି, ପ୍ରଥମେ ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଚିହ୍ନଟ କରନ୍ତୁ ଏବଂ ସେ କେଉଁ ଜାଗାର ଅଟନ୍ତି, ସେ କ'ଣ କରନ୍ତି ଏବଂ ସେ ଯଦି ସେ ଜବ୍ ଛାଡ଼ିଦେଲେ କ'ଣ ତାଙ୍କର ଅସୁବିଧା ହୋଇପାରେ। ସାଙ୍ଗମାନେ, ଜଣେ ଅତି ବେଶୀରେ 2ରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ ଲୁଟ୍ କରି ନେଇପାରିବ, କିନ୍ତୁ ଯଦି ସେ ଜବ୍ କରୁଥିବ, ସେହି ଜବ୍ରେ ସେ 5ରୁ 6 କୋଟି ଟଙ୍କା ଇନକମ୍ କରିବ, କାହିଁକି ସେ ଲୋକଙ୍କୁ ଠକିଦେବ ଏବଂ ନିଜର ଜବ୍କୁ ସେ ଯାହାକି ତ୍ୟାଗ କରିଦେବ? ଏମିତି ହେବ, ଯଦି ସେ ଫ୍ରଡ୍ କରିଲା ତାକୁ ଜେଲ୍ ହେବ। ଲୋକମାନେ, ପିଲାମାନେ ଯେଉଁ ଅଛନ୍ତି, ସମସ୍ତେ ତାଙ୍କୁ କେସ୍ କରିବେ ଏବଂ ସେ ଜେଲ୍କୁ ଯିବେ। ଯେମିତି ଯଦି ସେ ଯଦି ଫ୍ରଡ୍ କରନ୍ତି, ତାହେଲେ ଦେଶ ବାହାରେ ଯିବାକୁ ପଡ଼ିବ ଏବଂ କିମ୍ବା ତାଙ୍କର ଆଇଡେଣ୍ଟିଟିକୁ ଲୁପ୍ତ କରିବାକୁ ପଡ଼ିବ। ତେଣୁକରି ସାଙ୍ଗମାନେ, ପ୍ରଥମେ ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରିନିଅନ୍ତୁ ଏବଂ ଆଡ଼ମିସନ୍ କରିନିଅନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଇନଫର୍ମେସନ୍ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଏବଂ ଆହୁରି ଆନ୍ଧ୍ରା ବିଏଡ୍ ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆହୁରି ନୂଆ ନୂଆ ଇନଫର୍ମେସନ୍ ଗୁଡ଼ିକ ଏହି ଚ୍ୟାନେଲରେ ମୁଁ ଛାଡ଼ିବି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।